ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ଏଇଭଳି କ୍ରାଇମ୍ ଆପଣ ଆଗରୁ କେବେ ଦେଖିନଥିବେ। କ୍ରିମିନାଲ ରହିଲେ, ସେମାନେ ଖୁଲ୍ଲମ ଖୁଲା ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ସିଷ୍ଟମକୁ ଆଉ ପୋଲିସମାନଙ୍କୁ। ପ୍ରବାସୀ ଭାରତୀୟ ସମ୍ମିଳନୀକି ଉଦ୍ଘାଟନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ଭୁବନେଶ୍ୱର ସାରା ପୋଲିସ ଛାଉଣି ହେଇଛି, ସାରା ଭୁବନେଶ୍ୱର ପୋଲିସ ଛାଉଣି ହେଇଛି। ଦିନରେ ସ୍ପଷ୍ଟ ଦିବାଲୋକରେ ସହଦେବ ନାୟକକୁ ଯେଉଁ ପ୍ରକାରର କ୍ରାଇମ୍ ହେଉଛି, ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖିପାରୁଥିବେ। ଯେଉଁଭଳି ପ୍ରକାର କ୍ରାଇମ୍ ହେଉଛି, କେଉଁଠି ନା କେଉଁଠି ଆପଣଙ୍କୁ ମାନିବାକୁ ପଡ଼ିବ ଯେ ଏ କ୍ରାଇମ୍ ସିଷ୍ଟମକୁ ଚ୍ୟାଲେଞ୍ଜ, ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦିଆହେଉଛି। କାହିଁକି ଦେଖନ୍ତୁ, ଓଡ଼ିଶାରେ ମର୍ଡ଼ର ହେଇଛି କେତେବେଳେ କେଉଁଠି ଯେଉଁ ହତ୍ୟା ହୁଏ, ଏଇଭଳି ବିଭତ୍ସ ହତ୍ୟା କେବେ ଦେଖିନଥିବେ। ଏଇ ଗୋଟେ ନର୍ମାଲ ହତ୍ୟା ନଥିଲା, ଗୋଟେ ନର୍ମାଲ ମର୍ଡ଼ର ନଥିଲା। ଯେଉଁ ମର୍ଡ଼ର ଯେତେବେଳେ ପ୍ରବାସୀ ଭାରତୀୟ ଗଣ୍ଡି ଅଲଗା କରିଦିଆହେଲା, ଏଇଭଳି କ୍ରାଇମ୍ ଆପଣ ଓଡ଼ିଶାରେ କେବେ ଦେଖିନଥିବେ। ସେଇଥିପାଇଁ ମୁଁ କହୁଛି, ଇଏ ଗୋଟେ ନର୍ମାଲ କ୍ରାଇମ୍ ହେଉନି ଆଉ ଆଜିକାଲି। ନା ନର୍ମାଲ କ୍ରାଇମ୍ ହେଉଛି, ନା ନର୍ମାଲ ଡକାୟତି ହେଉଛି, କାହିଁକି ନା ଚୋରି ହେଉଛି। ଆପଣ ଦେଖନ୍ତୁ, ମୁଁ ଏଇ କଥା ମଧ୍ୟ କହିଲି ଯେ ସିଷ୍ଟମକୁ ଏମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ ଅଛି ଓଡ଼ିଶାର। ଏଇଥିପାଇଁ ଦେଖନ୍ତୁ ଯେ ଯେତେବେଳେ ଆମେ 26 ଥିଲା, ଜାନୁଆରୀ 26 ଥିଲା, ଯେତେବେଳେ ଆମେ ଜାନୁଆରୀ 26 ରାତିରେ, ମୁଁ ପୁଣି କହିବି, ଚାରିଆଡ଼େ ଚାରିଆଡ଼େ ପୋଲିସ ଥିଲା, ଚାରିଆଡ଼େ ପୋଲିସ ଜଗୁଥିଲେ, ମାନେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଭୁବନେଶ୍ୱରରେ ଜଗିଥିଲେ ରାଜଧାନୀରେ। ସେତେବେଳେ ରାତିରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋର ପଶିଲେ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକ ଘରେ ଚାବି ଚୋର ପଶିଲେ। ଯଦି ଖାଲି ଚୋର ପଶିଲେ ନୁହେଁ, ଚୋର ଏଠି ଚ୍ୟାଲେଞ୍ଜ ଦେଉଛନ୍ତି। ମୁଁ କହିଲି, ସିଷ୍ଟମକୁ ଆଉ ପୋଲିସ ଡିପାର୍ଟମେଣ୍ଟକୁ ଚ୍ୟାଲେଞ୍ଜ ଦେଉଛନ୍ତି, ତମେ କ'ଣ କରିବ ଆମର? ତମେ ଅପାରଗ, ତମେ ଆମର କ'ଣ କରିବ? ଅପାରଗତା ପଦାରେ ପଡ଼ିଛି। ଏଇଥିପାଇଁ ମୁଁ କହୁଛି, ଯଦି ସେତେବେଳେ କିଛି ଏଭଳି ଆକ୍ସନ୍ ହେଇଥାନ୍ତା, ଯଦି କିଛି ଆକ୍ସନ୍ ହେଇଥାନ୍ତା, ତାହେଲେ ଗତକାଲି ରାତିରେ ଯେତେବେଳେ ଉତ୍କର୍ଷ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେତେବେଳେ ପୁଣି ରାତିରେ ଆଉ ଥରେ ଚୋର ତାଙ୍କ ଘରକୁ ପଶିନଥାନ୍ତା, ଆଉ ଥରେ ଚୋର ତାଙ୍କ ଘରକୁ ପଶିନଥାନ୍ତା। ସେଇଥିପାଇଁ ମୁଁ କହୁଛି, ଏଠି ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏଠି। ମାନେ ଯେଉଁମାନେ ଆମର କରିପାରିବ, ତମେ କର। ଇଏ ଅପାରଗତା ଦାଣ୍ଡରେ ପଡ଼ିକି, ମାନେ କହିଲା ଭଳିଆ, ହାଟରେ ଗଡ଼ିଲାଣି। ଇଏ ଅପାରଗତା କେଉଁଠି ଲୁଚିଲେ ମଧ୍ୟ ଲୁଚୁନି। ବାରମ୍ବାର ମୁଁ କହିବି, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଦୁଇ ଦୁଇ ଥର ଏଇଭଳି ଭାବରେ କ୍ରାଇମ୍ ହେଉଛି। ତେଣୁ ମୁଁ ସେଥିପାଇଁ କହୁଛି ଯେ ଏ ଅପାରଗତା, ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ। ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍ ଗୋଟେ ନର୍ମାଲ କ୍ରାଇମ୍ ନୁହଁ।